ଆମେ ସମସ୍ତେ କେବେ ନା କେବେ ଜଙ୍ଗଲ ବୁଲିବାକୁ ଯାଇଛେ କି ପାଖରେ କେଉଁ ପାହାଡ଼ ପର୍ବତ ଥାଉ ସେଥିରେ ଚଢ଼ିବାକୁ ମଧ୍ୟ ଯାଇଛେ, ଆଉ ବହୁତ ମଜା ବି ଲାଗେ। ତ ସେମିତି ଗୋଟେ ଥର ଗୋଟେ ଲୋକକୁ ଜଙ୍ଗଲ ଆଉ ପାହାଡ଼ ବୁଲିବାକୁ ଇଚ୍ଛା ଥିଲା, ତେଣୁ ସେ ହାଇକିଂ କରିବା ପାଇଁ ବାହାରି ପଡ଼ିଲା, ଯେଉଁଥିରେ କି ତାକୁ ଆଗରୁ କେବେ ବି ଏକ୍ସପିରିଏନ୍ସ ନଥିଲା। ସେ ନିଜର ଗୋଟେ ବ୍ୟାଗ୍କୁ ନେଇକି ପାଖରେ ଥିବା ଜଙ୍ଗଲକୁ ଗଲା, ଆଉ ଜଙ୍ଗଲ ଥ୍ରୁରେ ସେ ଧୀରେ ଧୀରେ ଚାରିଆଡ଼ ବୁଲି ବୁଲି ପାହାଡ଼ ଉପରକୁ ଯାଉଥିଲା। ସେ ପାହାଡ଼ର ଟପ୍ରେ ପହଞ୍ଚିଲା ପରେ ତାକୁ ବହୁତ ସୁନ୍ଦର ଭ୍ୟୁ ଦେଖିବାକୁ ମିଳିଲା। ଏବେ ସେ ସକାଳୁ ପୁରା 8 ଘଣ୍ଟା ଯାଏ କଣ୍ଟିନ୍ୟୁଅସ୍ଲି ଚାଲୁଥିଲା। କିଛି ଟାଇମ୍ ପରେ ଏବେ ସନ୍ଧ୍ୟା ହୋଇଆସିଲା, ଆଉ ତାକୁ ଘରକୁ ଯିବାର ଥିଲା। ତ ଏବେ ଯେତେବେଳେ ସେ ଭାବିଲା କି ମୋତେ ଏଥର ଘରକୁ ଯିବା ଦରକାର, ତାକୁ ଆଉ ରିଟର୍ଣ୍ଣ କରିବାର ରାସ୍ତା ମିଳିଲାନି। ଆକ୍ଚୁଆଲି ସେ ଏତେ ଦୂର ତ ପଳେଇ ଆସିଥିଲା, କିନ୍ତୁ ଘରକୁ ଫେରିବାର ରାସ୍ତା ସେ ଭୁଲି ଯାଇଥିଲା। ତ ଏବେ କ'ଣ କରିବ, ଏବେ ଧୀରେ ଧୀରେ ରାତି ହେବାକୁ ଷ୍ଟାର୍ଟ ହେଲା, ଆଉ ତାକୁ ରହିବା ପାଇଁ କିଛି ଜାଗା ମିଳୁନଥିଲା। କାଳେ ଜଙ୍ଗଲ ଭିତରେ କେଉଁ ପଶୁପକ୍ଷୀ ତାକୁ ଅନ୍ଧାରରେ ଆଟାକ୍ କରିବେ, ସେଥିପାଇଁ ତାକୁ ଡର ବି ଲାଗୁଥିଲା। ତା ପାଖରେ ଖାଲି ଗୋଟେ ଟର୍ଚ୍ଚ ଥିଲା, ତ ସେ ଖାଲି ବାଉଳି ହେଇକି ଖୋଜୁଥିଲା କି କେଉଁଠି ମୋତେ ଗୋଟେ ଜାଗା ମିଳିଯାଉ, ମୁଁ ସେଇଠି ଟିକେ ରହିଯିବି, ଆଜି ରାତିଟାକୁ ମୁଁ ସେଇଠି କେମିତି ନା କେମିତି କଟେଇଦେବି। ଆଉ ଏମିତି ଖୋଜାଖୋଜି କରୁ କରୁ ତାକୁ କୋଇନ୍ସିଡେଣ୍ଟଲି ସେଇ ଜଙ୍ଗଲ ଭିତରେ ଗୋଟେ ଭଙ୍ଗା ଘର ଦେଖିବାକୁ ମିଳିଲା। ଆଉ ସେଇ ଘରର ଅବସ୍ଥା ଏକଦମ ପୁରୁଣା ହେଇକି ଥିଲା, ସେଇ ଘରଟା ପୁରା ଭାଙ୍ଗିକି ତାର ଅବସ୍ଥା ଖରାପ ହୋଇକି ଥିଲା। କିନ୍ତୁ ଏମିତି ସିଚୁଏସନ୍ରେ ଆଉ କ'ଣଟା ବା କରିହେବ, ତେଣୁ ସେ ଡିସାଇଡ଼ କଲା କି ଯାହା ବି ହେଉନା କାହିଁକି ଆଜି ରାତିରେ ମୁଁ ଏଇଠି ରେଷ୍ଟ ନେଇଯିବି, କାଲି ସକାଳେ ମୁଁ ମୋ ଘରକୁ ଯିବାର ରାସ୍ତା ଖୋଜିବି। ତାର ଟର୍ଚ୍ଚ ଲାଇଟ୍ ବି ଧୀରେ ଧୀରେ ସ୍ଲୋ ହେଇ ଆସୁଥିଲା, ତେଣୁ ସେ ସାଙ୍ଗେ ସାଙ୍ଗେ ସେଇ ଘର ପାଖକୁ ଯାଇକି ତାର କବାଟକୁ ଠକ୍ ବାଡ଼େଇବାକୁ ଲାଗିଲା। କିନ୍ତୁ କବାଟ ବାଡ଼େଇଲା ପରେ ବି ଘର ଭିତରୁ କେହି ରେସ୍ପଣ୍ଡ କରୁନଥିଲେ, ତେଣୁ ସେ ଭାବିଲା କି ମୁଁ ଘର ଭିତରେ ପଶିଯାଉଛି, ଯଦି ରାତିରେ କେହି ଓନର କି କେହି ଆସନ୍ତି ତାହେଲେ ମୁଁ ତାଙ୍କୁ କହିଦେବି କି ମୁଁ ଏମିତି ଏମିତି ପ୍ରୋବ୍ଲେମ୍ରେ ଫସିଯାଇଥିଲି ଆଉ ଏଇଠି ରାତିରେ ରହିଯାଇଛି, କାଲି ସକାଳୁ ମୁଁ ପଳେଇବି। ତ ନିଜେ ସେ ଟିକେ ଶକ୍ତି ଲଗେଇକି କବାଟର ଡୋର୍ ଖୋଲିଦେଲା ଆଉ ଘର ଭିତରକୁ ପଶିଗଲା। ସେ ଘର ଭିତରେ ବହୁତ ଅନ୍ଧାର ହୋଇଥିଲା, ଆଉ ସେଠି ଅଳନ୍ଦୁ ସବୁ ଝୁଲିକି ରହିଥିଲା, ଆଉ କିଛି ପୁରୁଣା ଜିନିଷ ସବୁ ଇଆଡ଼େ ସିଆଡ଼େ ପଡ଼ିକି ରହିଥିଲା। ସେ ଯାହା ବି ହେଉନା କାହିଁକି ତାକୁ ଆଜି ରାତିରେ କିନ୍ତୁ ସେଇଠି ରହିବାର ହୋଇଥିଲା, ତେଣୁ ସେ ନିଜର ବ୍ୟାଗ୍କୁ ସାଇଡ଼୍ରେ ରଖିଦେଲା ଆଉ ସିଧା ଯାଇକି ବେଡ୍ ଉପରେ ଗଡ଼ି ପଡ଼ିଲା। ଏବେ ବାହାରେ ବହୁତ ଜୋରରେ ବର୍ଷା ହେଉଥିଲା ଆଉ ବାଦଲ ବି ଚମକୁଥିଲା, ଆଉ ଯେତେବେଳେ ସେ ଶୋଇବାକୁ ଚେଷ୍ଟା କଲା ତାକୁ ଘରର କାନ୍ଥରେ ସବୁ ପେଣ୍ଟିଂସ୍ ଝୁଲିକି ରହିଥିବାର ଦେଖିବାକୁ ମିଳିଲା। ଆଉ ଯେତେବେଳେ ବି ବିଜୁଳି ଚମକୁଥିଲା ତାକୁ ସେଇ ପେଣ୍ଟିଂ ଗୁଡ଼ାକରେ ଭୟାନକ ମୁହଁ ସବୁ ଦେଖିବାକୁ ମିଳୁଥିଲା, ଯେଉଁମାନେ ହସିକି ତାକୁ ହିଁ ଅନେଇକି ରହିଥିଲେ। ଏମିତିଆ ଜିନିଷ ଦେଖିକି ତା ଦେହ ମୁଣ୍ଡ ସିତେଇ ଯାଉଥିଲା, ତଥାପି ସେ କେମିତି ନା କେମିତି ଆଡ଼ଜଷ୍ଟ କରିକି ନିଜ ମୁହଁକୁ ମାଟିକି ଜବରଦସ୍ତି ଶୋଇବାକୁ ଚେଷ୍ଟା କଲା। ଯେହେତୁ ସେ ବହୁତ ହାଲିଆ ହୋଇଯାଇଥିଲା ତାକୁ ଏବେ ନିଦ ବି ହୋଇଗଲା। ଆଉ ତା ପରଦିନ ସକାଳେ ଯେତେବେଳେ ସେ ଉଠିକି ଚେକ୍ କଲା ତା'ର ହୋସ୍ ଉଡ଼ିଗଲା। ଆକ୍ଚୁଆଲି ସେ ଘରର କାନ୍ଥରେ କୌଣସି ବି ପେଣ୍ଟିଂ ଝୁଲିକି ନଥିଲା, ତାହା ଆକ୍ଚୁଆଲି ଗୋଟେ ଗୋଟେ ଝରକା ଥିଲା। ଏବେ ରାତିର ଅସଲରେ କ'ଣ ହୋଇଥିଲା ତାହା ଆପଣମାନେ କମେଣ୍ଟସ୍ରେ ଲେଖିକି ଜଣାନ୍ତୁ। ତ ଏଇଟା ଥିଲା ଆଜିର ଗୋଟେ ସର୍ଟ ହରର ଷ୍ଟୋରି, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ଟେକ୍ କେୟାର ଅଫ୍ ୟୋର ସେଲ୍ଫ, ଟେକ୍ କେୟାର ଅଫ୍ ଇଚ୍ ଅଦର। ବାଏ।